ଜାଣିଛନ୍ତି ଯେମିତିକି ଆମର 4 ଗୋଟି ଆସେମ୍ବଲି କନଷ୍ଟିଟୁଏନ୍ସି ପୁରୀ 17 ପୁରୀର ଆମର 4 ଗୋଟି ଆସେମ୍ବଲି କନଷ୍ଟିଟୁଏନ୍ସି ଏବଂ ତା'ର କରେସ୍ପଣ୍ଡିଂ ଆସେମ୍ବଲି ସେଗମେଣ୍ଟରେ ଆମର ମତଦାନ ସରିଛି, ବର୍ତ୍ତମାନ ଷ୍ଟ୍ରଙ୍ଗରୁମ୍ରେ ଅଛି। ତ ଆମର ଯାହା ବି ସିକ୍ୟୁରିଟି ପ୍ରୋଟୋକଲ୍ ଅଛି, ତ ତା'ର ଇନରମୋଷ୍ଟ କୋଡ଼ନକୁ CAPF ଆମର କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଜଗନ୍ନାଥ ସଂସ୍କୃତି ୟୁନିଭର୍ସିଟିର 4th ଏକାଡେମିକ୍ ବିଲ୍ଡିଂରେ ଅଲରେଡ଼ି ତାକୁ ଟେକ୍ ଓଭର କରିଛନ୍ତି। ତତ୍ସହିତ ତା ବାହାରେ ଯେଉଁ କୋଡ଼ନ ଅଛି, ଆମର ଷ୍ଟେଟ୍ର ଆର୍ମଡ଼ ପୁଲିସ୍ ଅଲରେଡ଼ି ଅଛି। ତତ୍ସହିତ ଆପଣ ଜାଣିଥିବେ ତା ଦେହରେ CCTV ଏବଂ 24 ଆୱାର୍ ସର୍ଭେଲାନ୍ସର ସୁବିଧା ଅଛି, ଏବଂ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ସୁବିଧା କରାଯାଇଛି କି ସେମାନେ ଇନର କୋଡ଼ନ ବାହାରେ ଏକ ଜାଗାରେ ବସିକି ବାହାରେ TV ବି ତାଙ୍କୁ ମାନେ ସେମାନଙ୍କର ମନିଟରିଂ ପାଇଁ ରଖାଯାଇଛି। ତ ସେ ଯେବେ ବି ମାନେ ଚାହୁଁଛନ୍ତି ସେ ମନିଟର କରିପାରିବେ। ନିମାପଡ଼ା ଆଉ କାକଟପୁର ପାଇଁ ପ୍ରସ୍ତୁତି ତ ପ୍ରାୟ ସରିଛି। ଆମର ଯେଉଁ ବିଭିନ୍ନ ପ୍ରକ୍ରିୟା ଅଛି, ୱେବକାଷ୍ଟିଂ କ୍ୟାମେରା ଲାଗିବା କିମ୍ବା CAPF ବି ଆମର 7 କମ୍ପାନୀ ଆମକୁ ଇଲେକ୍ସନ କମିଶନଙ୍କ ଦ୍ୱାରା CEO'ଙ୍କ ଅଫିସ୍ ମାଧ୍ୟମରେ ଆମକୁ 7 କମ୍ପାନୀ CAPF ବି ମିଳିଛି, ତାଙ୍କୁ ମୁତୟନ କରାଯିବ। ଡିପ୍ଲୟମେଣ୍ଟ ପ୍ଲାନ୍ ବି ତୟାର କରାଯାଇଛି। ତତ୍ସହିତ ଗାଡ଼ି ବି ଆଜି ରିପୋର୍ଟିଂ କଲେଣି, କାଲି P-1 ଡିସ୍ପର୍ସାଲ୍ କରାଯିବ। ଆଣ୍ଡ ମୋଟାମୋଟି ଭାବରେ ଆମେ ପ୍ରସ୍ତୁତ ଅଛୁ ଓ ଆଶା କରିବା କି ସମସ୍ତଙ୍କ ସହଯୋଗରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣରେ ଏକ ସ୍ୱଚ୍ଛ ଅବାଧ ଇଲେକ୍ସନକୁ ଆମେ ସମ୍ପନ୍ନ କରିବା। ଦେଖନ୍ତୁ, ଗତକାଲି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆମ ନରେନ୍ଦ୍ର ପୋଖରୀରେ ଯେଉଁ ଚନ୍ଦନ ଯାତ୍ରା ସମୟରେ ଘଟିଛି। ଗତକାଲି ଚନ୍ଦନ ଯାତ୍ରାର ଭଉଣୀ ଉତ୍ସବ ଥିଲା, ଯେଉଁଠି ବହୁତ ଜନସମାଗମ ହୋଇଥିଲା। ଏହି ଉତ୍ସବରେ ଜଣେ ବ୍ୟକ୍ତି ଆତିଶବାଜି କରୁଥିଲେ, ବାଣ ଫୁଟେଇଲା ବେଳେ ଏହି ଦୁର୍ଘଟଣାଟା ଘଟିଛି ଏବଂ ଏହି ଦୁର୍ଘଟଣାରେ ବହୁତ ଲୋକ ଆହତ ହୋଇଛନ୍ତି, କିଛି ଲୋକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ଆମର ପ୍ରାଥମିକତା ଥିଲା ପ୍ରଥମେ ସମସ୍ତଙ୍କୁ ବେଟର ମେଡ଼ିକାଲ ଫେସିଲିଟିସ୍ ପାଇଁ ସ୍ଥାନାନ୍ତରିତ କରିବା, ଆମେ ତାକୁ ଗତକାଲି ରାତିରେ କରାଯାଇଥିଲା। ଏବେ ଆମର ପ୍ରାଥମିକତା ଅଛି କି ଆମେ ତାକୁ କ୍ରିମିନାଲ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ, ଗୋଟେ କ୍ରିମିନାଲ କେସ୍ କରାଯାଇଛି କୁମାରପଡ଼ା ଥାନାରେ, ମୁକଦ୍ଦମା ଆମ ପୋଲିସର ଗୋଟେ ରିପୋର୍ଟରେ ମୁକଦ୍ଦମା ଦର୍ଜ କରାଯାଇଛି। ସେହି ତଦନୁଯାୟୀ ଆମେ ଇନଭେଷ୍ଟିଗେସନ୍ ଆଗକୁ ରଖିଛୁ। ଗତକାଲି ସାଇଣ୍ଟିଫିକ୍ ଟିମ୍ ଏବଂ BDDS ଟିମ୍ ସମସ୍ତେ ସ୍ପଟ୍ ଭିଜିଟ୍ କରିଥିଲେ, ଇମ୍ପୋର୍ଟାଣ୍ଟ କ୍ଲୁଜ୍ ମଧ୍ୟ ପାଇଥିଲେ ଏବଂ ଏବେ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ସେ କିନ୍ତୁ କିଛି ପରମିସନ୍ ନଥିଲା ସାର୍? କୌଣସି ପ୍ରକାରର ପରମିସନ୍ ବାଣ ପାଇଁ କେବେ ଦିଆଯାଏନି ଏବଂ ବାଣ ପାଇଁ କୌଣସି ପ୍ରକାର ପରମିସନ୍ ଦିଆଯାଇନଥିଲା। ଜଣେ ବ୍ୟକ୍ତି ଯିଏ ପର୍ସନାଲ କ୍ୟାପାସିଟିରେ ସେଠି ବାଣ ଫୁଟାଉଥିଲା, ସେ କେଉଁ ପରିସ୍ଥିତିରେ ସେଠି ବାଣ ଫୁଟାଉଥିଲା, ଆଉ ଏଥିପାଇଁ ଆକାଉଣ୍ଟେବଲ୍ କିଏ, ଦାୟୀ କିଏ, ଏସବୁ ଜିନିଷ ଆମେ ଇନଭେଷ୍ଟିଗେସନ୍ ପରିଭ୍ୟୁରେ ଆସିବ ଏବଂ ଯାହାର ବି ତ୍ରୁଟି ବିଚ୍ୟୁତି ଅଛି, ଯାହାର ବି ତ୍ରୁଟି ବିଚ୍ୟୁତି ଅଛି ତା ଉପରେ। ସାର୍, ସ୍ଥାନୀୟ ଲୋକ ଯାହା କୁହନ୍ତି ପ୍ରତିବର୍ଷ କି ଯାଇ ବାଣ ଏଠି ଫୁଟାଯାଏ, ଗୋଟେ ପରମ୍ପରା ଅନୁଯାୟୀ କିଛି ଲୋକ ବାଣ ଫୁଟାନ୍ତି ବୋଲି ଫୁଟାନ୍ତି, କିନ୍ତୁ କୌଣସି ପ୍ରକାରର ପରମିସନ୍ କାହାକୁ ଏମିତି ବାଣ ଫୁଟାଇବା ପାଇଁ ଦିଆଯାଏନି। କିନ୍ତୁ ଚନ୍ଦନ ଯାତ୍ରାର ପରମ୍ପରା ଅନୁଯାୟୀ କିଛି ଲୋକ ଗୋଟେ ଲୋକ ପରମ୍ପରା ସେଠି ବାଣ ଫୁଟାନ୍ତି, କିନ୍ତୁ ଏଇ ପର୍ଟିକୁଲାର କେସ୍ରେ ସେ ଏତେ ପରିମାଣରେ ବାଣ କେଉଁଠୁ ଆଣିଥିଲା ଏବଂ ଏଇଟା କେମିତି ତାକୁ ବିନା ଅନୁମତିରେ ସେ କେମିତି ବାଣଟାକୁ ଫୁଟାଉଥିଲା, ଏସବୁ ଜିନିଷ ଆମେ କାହାକୁ ଟ୍ରେସ୍ କରାଗଲାଣି ତଦନ୍ତ ସାପେକ୍ଷ କିଛି କିଛି ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଆମେ ପାଇଛୁ ସେ ଜଣେ ବ୍ୟକ୍ତି ବିଷୟରେ, ତା ଉପରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ସେ ଦୁର୍ଘଟଣା ଯେଉଁ ସବୁ ଆହତ ହୋଇଛନ୍ତି ସେମାନଙ୍କର କ'ଣ ଅପଡ଼େଟ୍? ସେମାନଙ୍କର ଯେତେ ନର୍ମାଲ ଇଞ୍ଜୁରି ଅଛି ସମସ୍ତଙ୍କର ଷ୍ଟେବଲ୍ ଅଛନ୍ତି, ଭଗବାନ ମହାପ୍ରଭୁଙ୍କ କୃପାରେ ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛୁ ଏବଂ ଯେଉଁମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ତାଙ୍କୁ ମଧ୍ୟ ମହାପ୍ରଭୁଙ୍କ ଚରଣରେ ଆମେ ପ୍ରାର୍ଥନା କରୁଛୁ ଯେ ସେମାନେ ମଧ୍ୟ ସୁସ୍ଥ ହୋଇ ପାରନ୍ତି। ରମେଶ ପ୍ରଭ ସିଂ, ଆଡ଼ଭୋକେଟ୍। କ'ଣ କହିବେ, ପୁରୀ ସହରରେ ଅଧିକା ଲୋକ ଆପଣ ଏଇଟା କେବେ ଦେଖୁନଥିବେ, ଗତକାଲି ଯେଉଁଭଳି ବାଣ ବିସ୍ଫୋରଣ ଘଟଣା ନରେନ୍ଦ୍ର ପଟ୍ଟନାୟକ। ଦେଖନ୍ତୁ, ପୁରୀ ସହରରେ ବିଭିନ୍ନ ଯାନିଯାତ୍ରା ସମୟରେ ଆତସବାଜି ପ୍ରଦର୍ଶନ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ଯେଉଁ ଅଛି ଯାତ୍ରା ହୁଏ, ସ୍ନାନ ପୂର୍ଣ୍ଣିମା ଭଉଁରୀ ଯାତ୍ରା ହୁଏ, କିନ୍ତୁ ଏଇଟା ପ୍ରଶାସନ ନିଜ କଣ୍ଟ୍ରୋଲରେ ରଖି କରେ। ସେ ଯେଉଁ ବାଣ ଗୁଡ଼ାକି ବିପଦପୂର୍ଣ୍ଣ ନୁହଁ ସେଗୁଡ଼ା ସବୁ ସେମାନେ ବ୍ୟବହାର କରନ୍ତି ଏବଂ ପ୍ରଶାସନ ନଜର ରହିଥାଏ, କିନ୍ତୁ ଦେଖାଯାଉଛି ଆଜିକୁ ପ୍ରାୟ 15-20 ବର୍ଷ ହେଲାଣି ପ୍ରଶାସନ ଆଉ ଏଇଟାକୁ ନଜର ରଖୁନି। କେବଳ ଯଦି ବାହାଘରରେ କିଏ ବାଣ ଫୁଟାଉଛି, କିଏ ପାଇଯାଉଛି, ତାକୁ ଧରୁଛନ୍ତି, ତାଠୁ ପଇସା ଆଦାୟ କରୁଛନ୍ତି, ତା କାମ ହେଉଛି ସେଇଆ। ବର୍ତ୍ତମାନ ଏବେ ଯେଉଁ ପରିସ୍ଥିତିରେ ନରେନ୍ଦ୍ର କୋଣରେ ହେଲା, ତା କାରଣ ହେଉଛି ଯେଉଁଠି ଲୋକ ବସିଛନ୍ତି, ଯେଉଁଠି ଲୋକ ଭଉଣୀ ଯାତ୍ରା ଦେଖୁଛନ୍ତି, ହଜାର ହଜାର ଦର୍ଶକ ଅଛନ୍ତି, ସେ ଜାଗାରେ ବାଣ ଫୁଟିବାକୁ ପରମିସନ୍ ଦେଲା କି?
ଯଦି ସେମାନେ ବିନା ପରିବେଷଣ ବାଣ ଫୁଟୁଥିଲେ ପୋଲିସ ସେଠି କ'ଣ କରୁଥିଲା, ପ୍ରଶାସନ ସେଠି କ'ଣ କରୁଥିଲା, ଏଇଟା ନିଶ୍ଚୟ ପ୍ରଶ୍ନ ଆସିବ ସମସ୍ତେ କହିବେ। କାହିଁକିନା ଯେଉଁଠି ବାଣ ଫୁଟିବ ସେ ପାଖରେ ବାଣ ରଖାଯିବାର ଗଚ୍ଛିତ ରଖାଯିବାର କୌଣସି ମାନେ ମାନେ ଉଚିତ ବି ନୁହେଁ, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଏକୁ ନଜରଅନ୍ଦାଜ କରିଛି ଏବଂ ପୋଲିସ ପ୍ରଶାସନ କେବଳ ବାହାଘର ବରଯାତ୍ରୀଙ୍କ ପଛରେ ତାଙ୍କ ବାଣକୁ ଗୋଡ଼େଇକି ଧରିବା, ତାଙ୍କଠୁ ଟଙ୍କା ଆଦାୟ କରିବା, ବଟି ଆଦାୟ କରିବା ଏଥିରେ ବ୍ୟସ୍ତ ରହିଛି। ତେଣୁ ଯାହାଫଳରେ ବର୍ତ୍ତମାନ ଏ ପ୍ରକାର ଦୁର୍ଘଟଣା ଘଟିଲା ଏବଂ ଏହା ଏକ କଳଙ୍କମୟ ଇତିହାସ ସୃଷ୍ଟି କଲା ପୁରୀ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଇତିହାସରେ। ନା, ମୁଁ ଜାଣିଛି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବିଜେ କରନ୍ତି ଚନ୍ଦନ ଯାତ୍ରା ଯେଉଁ ଭଉଁରୀ ଉତ୍ସବରେ, ସେତେବେଳେ ଆସମାନ ଗୋଲା ଫୁଟେ, ସମ୍ପୂର୍ଣ୍ଣ ପୋଲିସ ହେଫାଜତ ଏବଂ ପ୍ରଶାସନ ହେଫାଜତରେ ସେ ଆସମାନ ଗୋଲା ଫୁଟେ। କାହିଁକିନା ତାର ସେଇଟା ହେଉଛି ପରମ୍ପରା, ସେଇଟା ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାରିବେ ସ୍ୱତନ୍ତ୍ର ଭାବରେ ବାଣ ଫୁଟିକି ବାହାରିବେ। କିନ୍ତୁ ସେ ଯେଉଁ ବାଣ ଫୁଟିବା ବେଳେ ଯେଉଁ ପ୍ରକାର ସତର୍କତା ଅବଲମ୍ବନ କରାଯାଏ ତାହା ଗତ କିଛି ବର୍ଷ ହେଲାଣି କରାଯାଉଛି, ସମ୍ପୂର୍ଣ୍ଣ ଅପାରଗ। ଏଥିରେ ଅଗ୍ନିଶମର ପ୍ରଶ୍ନ କାହିଁ ଆସିଲା, ଗୋଟେ ନିଆଁ ଲାଗିଲେ ସିନା ଅଗ୍ନିଶମ ବିଭାଗ ଯିବ, କିନ୍ତୁ ଏଇଟାକୁ ରୋକିବା ଏବଂ ଏ ପ୍ରକାର ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ଏଇଟା ହେଉଛି ପ୍ରଶାସନ ପୋଲିସ ପ୍ରଶାସନ କାମ। ପୋଲିସ ପ୍ରଶାସନ ତ ବଟି ଆଧାରରେ ବ୍ୟସ୍ତ, କେମିତି ଆଉ ଏଟାକୁ ସିଏ ଜଗିବ। ତେଣୁ ଏ ଯେଉଁମାନେ ବାଣ ଆଣିକି ଫୁଟେଇଲେ ସେମାନେ କିଏ, କେମିତି କାହାଠୁ ପରମିଶନ ନେଲେ, କେମିତି ସେ ଜାଗାରେ ଗୋଟେ ଘଞ୍ଚ ଜନବସତି ଜାଗା ଯେଉଁଠି ଲୋକ ବସିକି ଦର୍ଶନ କରିବେ ଜଗନ୍ନାଥ ମହାପ୍ରଭୁ, କେମିତି ସେଠି ଫୁଟେଇଲେ, ବାଣ କେମିତି ଗଚ୍ଛିତ ରଖାଗଲା, କାହିଁକି ଏମାନେ ତାକୁ ରୋକିଲେନି, ବହୁ ପ୍ରଶ୍ନ ଉଠିବ ଏଥିରେ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ ଖାଲି ନୁହେଁ, ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ। ଜଗନ୍ନାଥ ମହାପ୍ରଭୁଙ୍କ ଯାନିଯାତ୍ରାରେ ଯେଉଁ ବାଣ ବ୍ୟବହାର ହୁଏ ତାକୁ ମଧ୍ୟ ପୋଲିସ ଏବଂ ପ୍ରଶାସନ ନିୟନ୍ତ୍ରଣ କରିବା ଆବଶ୍ୟକ। ଦୋଷୀ ଯେଉଁମାନେ ଅଛନ୍ତି ତାକୁ ଆମେ ଧରିବା କେମିତି, କାରଣ ପୋଲିସ ଯେତେବେଳେ ଜାଣିନି କିଏ ଫୁଟେଇଛି, ଦୋଷୀକି ଧରିବାର ପ୍ରଶ୍ନ କେଉଁଠି ଉଠୁଛି, ବାଣ କିଏ ଫୁଟେଇଲା, କେଉଁଠୁ ଆସିଲା ବାଣ, ପୋଲିସ କାହିଁକି ସେ ଜାଗାରେ ପହଞ୍ଚିଲାନି, ସେମାନଙ୍କୁ କାହିଁକି ଚିହ୍ନଟ କଲାନି, ସେଇଟା ବଡ଼ ପ୍ରଶ୍ନ ବର୍ତ୍ତମାନ। ହଁ ସାର୍, ସକାଳଠୁ ଆମର ଖୋଜା ଚାଲିଛି ଆଉ ସେମିତି କିଛି କମ୍ପ୍ଲେନ୍ ନାହିଁ କି ଆ ଭିତରେ କିଏ ବୁଡ଼ି ରହିଛନ୍ତି ବୋଲି, ତଥାପି ଆମେ ସବୁ ମୋଟ ଆମଠୁ କାଳେ ବାଇ ଚାନ୍ସ ତା ଭିତରେ କିଏ ରହିଯାଇଥିବ, ତ ସେଥିପାଇଁ ସକାଳଠୁ ଆମର ସର୍ଚ୍ଚ ଅପରେସନ୍ ଜାରି ରହିଛି, ଅଣ୍ଡର ୱାଟର ବିଏସେଟ୍ ଏବଂ ଲାଇଫ୍ ବଏ ଲାଇଫ୍ ଜ୍ୟାକେଟ୍ ଏବଂ ଆମର ବୋଟ୍ ସହିତ ଆମେ ଖୋଜା ଚାଲିଛୁ। ସେଇଠି ଅଫିସର ଅଛନ୍ତି, 3-4 ଜଣ ଅଫିସର ଅଛନ୍ତି ଆଉ ଫୋର୍ସ ସବୁ ଅଛନ୍ତି, ଆମେ ସବୁ ଚାଲିଛି ସେଇଟା। କାଲି ସେ କାଲି ତ ମୁଁ ଆକ୍ଚୁଆଲି ଏଇଠି ମୁଁ ଗୋଟେ ଅଲଗା ଡ୍ୟୁଟିରେ ବାହାରକୁ ପଡ଼ିଥିଲି, ତ ସେଇଠି ମୁଁ ଆସି ଦେଖିଲି ସେମାନେ ଆମର ସର୍ଚ୍ଚ ଅପରେସନ୍ ବି ଚାଲିଛି, ତ ଏଇଠି କ'ଣ ବାଣ ଫୁଟୁଥିଲା ଯାହାଦ୍ୱାରା କି କିଛି ଲୋକ ସେ ପୋଖରୀ ଭିତରକୁ ଜମ୍ପ କରିଥିଲେ, ତାଙ୍କ ଭିତରୁ କାହା ଦେହରେ ବି ନିଆଁ ଲାଗିଯାଇଥିଲା, ତ ଯେଉଁ ଜମ୍ପ କରିଥିଲେ ସେମାନଙ୍କୁ ଆମର ଯେଉଁ ଷ୍ଟାଫ୍ ଥିଲେ ସେମାନେ ତାଙ୍କୁ ଉଦ୍ଧାର କରିଦେଇଛନ୍ତି, 9 ଜଣଙ୍କୁ ଉଦ୍ଧାର କରିଛନ୍ତି ତା ଭିତରୁ, ତ ପାଣି ଭିତରୁ 3 ଜଣ ପଡ଼ିଯାଇଥିଲେ ତାଙ୍କ ଭିତରୁ ବି ପାଣି ଭିତରୁ ଉଦ୍ଧାର କରିଥିଲେ ଏବଂ ତା ଭିତରେ କାଳେ ପୁଣି କି ରହିଯାଇଥିବ ପାଣି ଭିତରେ, ସେଥିପାଇଁ ଆମ ସର୍ଚ୍ଚ ଅପରେସନ୍ କାଲି ରାତିଠୁ ଚାଲିଥିବ, ବର୍ତ୍ତମାନ ସୁଦ୍ଧା ବି ଚାଲିଲା। କାଲି ତ ସାର୍ ଆମେ ପ୍ରେଜେଣ୍ଟ ଥିଲୁ ଏଇଠି, ବାଣ ବି ଫୁଟୁଥିଲେ ଆଗରୁ, ସବୁ ଦର୍ଶକ ବି ଦେଖୁଥିଲେ, ଚାପ ବି ବୁଲୁଥିଲା, ଭଗବାନଙ୍କ ସମସ୍ତେ କାଲି ବି ଥିଲେ, ତାପରେ ଭିତରେ ଏମିତି ଗୋଟେ ଆଜ୍ଞା ବହୁତ କାଲି ପବନ ଟିକେ ଜୋର ହେଉଥିଲା, ଏମିତି ଗୋଟେ ବାଣଟା ଯେଉଁଟାକି ଉପରକୁ ଯିବା କଥା ସେଇଟା ଆଜ୍ଞା ଉପରକୁ ନ ଯାଇକି ସେଇଟା ତଳକୁ ଆଜ୍ଞା ଯେଉଁଟାକି ହେଲା ଯେଉଁ ଜାଗାରେ ବାଣ ଥିଲା ସେଇଟା ଆଜ୍ଞା ଭାଷ୍ଟ ହେଇଗଲା, ସେତିକି ଭିତରେ 200-300 ଲୋକ ସେଇଠି ଗ୍ୟାଦରିଂ ଥିଲେ ଆଉ ତା ଭିତରେ ଯେଉଁଟାକି ଏଇଟା ଗୋଟେ ବହୁତ ଅଘଟଣ ହେଇକି ପଡ଼ିଗଲା। ନାଇଁ ଆଜ୍ଞା, ଏଇଟା ପ୍ରଶାସନ ଏମିତି କିଛି ଦିଅନ୍ତି, ତାପରେ ଏମିତି ବି ଖୁସିରେ ଏମିତି ପବ୍ଲିକ ଏମିତି ଡୋନେ କରନ୍ତି, ଯେଉଁଟାକି ଖୁସିରେ ଆସିକି ବି ଫୁଟାନ୍ତି ବାଣ। ଆଜ୍ଞା, ଏ ଜାଗାରେ ଯେଉଁ 3ଟା ବ୍ୟାଚ୍ ଯେଉଁ କଳା ପଡ଼ିଛି ଯେଉଁ ଠାକୁରଙ୍କର ସେ ଜାଗାରେ ହିଁ ଷ୍ଟ୍ରକ୍ ଥିଲା ବାଣ। ହଁ, ଦେବୀଘାଟ କେତେ ବାଣ ଫୁଟୁଥିଲା? ମିନିମମ 2-3 ଲକ୍ଷ ଟଙ୍କାର ବାଣ ଥିଲା, ସବୁ ସବୁ ତକ ଆଗରୁ ଫୁଟି ଯାଇଥିଲା ଗୁରେ, ଆଉ ଯେତିକି ଥିଲା ସେଇ ବାଣଟା ଆସିବାରୁ ତଳେ ପଡ଼ିଯିବାରୁ ସେ ସବୁତକ ବାଣ ଏକାବେଳକେ ହିଁ ବାସ୍ଟା। ସ୍ଥିତି ଆଜ୍ଞା ବହୁତ ଇଏ ଥିଲା, ମାନେ ଆମେ ନିଜକୁ ବି ଆମେ ମାନେ କଣ୍ଟ୍ରୋଲ କରିପାରିଲୁନୁ, କେମିତି ତାଙ୍କୁ ସମସ୍ତେ ଖାଲି ଜଳି ଯାଇଛନ୍ତି, କିଏ ନିଆଁ ଝାଡ଼ୁଛନ୍ତି,
किए पूरा भूतों भाया धला देखा दूसरी किए भी पा गिड़े पड़ते आम पाने आने पाने भी बोगिल डाक पकाऊँ ऊपर भी छटपट होती समस्ते आसिक गैदरी होती समस्ते आम नहीं बड़ मेडिकल नहीं भर्ती कर सहीठ रेफर होती कटक मिलता आई टी आई सम E24 ये सब सब मेडिकल को समस्ते कल समस्त सहयोग समस्त कल सब आम आज लोकाल लोक पर्यटक जय जगन्नाथ।